ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି? ବ୍ୟବସ୍ଥା ଉପରେ ତ ପ୍ରଶ୍ନ ଉଠାଉଛି ମୁଁ, ଯେଉଁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ କରୁଛନ୍ତି କି ନାରୀକୁ ସମ୍ମାନ, ମୁଁ ବି ତ ଗୋଟେ ନାରୀ ନା, ମୋତେ କେତେ ଦୂର ସମ୍ମାନ ମିଳିଲା? ସେ ତାଙ୍କ ଦଳରେ ଅଛନ୍ତି, ଦଳରେ ଥାଇକି ବି ଏଭଳିଆ ଯଦି କାମ କରିବେ ତ ମୁଁ ଆପଣଙ୍କୁ କ'ଣ କରିପାରିବି? ଗୋଟିଏ କଥା, ଆପଣ ୟା ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ଯେଉଁଥିରେ କୁହାଯାଉଥିଲା ଯେ ବିଧାୟକ ଗୋଟିଏ ସେକ୍ସ ରାକେଟ୍ କରୁଛନ୍ତି, ଆଉ ଯେଉଁ ସେକ୍ସ ରାକେଟ୍ ବିରୁଦ୍ଧରେ ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ପ୍ରମାଣ ଅଛି, ଅଛି ଏ କଥାରେ କ'ଣ ସତ୍ୟତା ଅଛି? ଏ କଥାରେ ପୁରା ସମ୍ପୂର୍ଣ୍ଣ ସତ୍ୟତା ଅଛି, କିଛି ବି ସେଥିରେ ଭୁଲ ଆଲିଗେସନ୍ ନାହିଁ। ମୁଁ ତ ଚାହୁଁଥିଲି ଇନଭେଷ୍ଟିଗେସନ୍ ପାଇଁ, ତ ମୋତେ ଆଡ଼େ ଅର୍ଡ଼ର ଆସିଲା ଯେ କ୍ରାଇମବ୍ରାଞ୍ଚ କେସ୍ ନେବେ, ସେଆଡ଼େ ଯିଏ ମୋର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ସିଏ କେବେ ମୋତେ କଣ୍ଟାକ୍ଟ କରିନାହାନ୍ତି, ଆଉ ଜଣେ କଣ୍ଟାକ୍ଟ କଲେ, ସେଥିଲାଗି ମୁଁ ଏପର୍ଯ୍ୟନ୍ତ ବି ଷ୍ଟେଟମେଣ୍ଟ ଦେଇନି, କାରଣ ସେ କେସ୍ଟାକୁ ସେ ଗୁମରା କରିକି କ୍ଲୋଜ୍ କରିଦେଇଥାନ୍ତେ। ସେ ସେକ୍ସ ରାକେଟ୍ କେଉଁଠି ଚାଲେ, କେମିତି ଚାଲେ, ପ୍ରକୃତରେ ଜଣେ ବିଧାୟକ କାହିଁକି ସେକ୍ସ ରାକେଟ୍ ଚଳେଇବେ, ଇଏ କଥା ଲୋକଙ୍କ ମନକୁ ପାଉନି। ଯେ ହୁଏତ ଏମିତି ବି ଲୋକେ ଭାବିପାରନ୍ତି ଯେ ସୋମାଲିକା ଦାସ ବିଧାୟକଙ୍କ ପଛରେ ପଡ଼ିଛନ୍ତି, ଯେ ସେଇଥିପାଇଁ ଇଏ ପ୍ରକାର ଅଭିଯୋଗ ଆଣୁଛନ୍ତି, ଇଏ ପ୍ରକାର ଗୋଟେ ନେଗେଟିଭ କ୍ୱେଶ୍ଚନ୍ ବି ଆପଣଙ୍କୁ ନେଇକି ଉଠିପାରେ, ୟାର ପ୍ରମାଣ ଆପଣ କ'ଣ ଦେବେ? ମୁଁ ତାଙ୍କ ପଛରେ କାହିଁ ପଡ଼ିବି? ମୋର ଇଜ୍ଜତ ଯାଇଛି, ମୋତେ ଭଲ ଲାଗୁଛି କି ଏମିତି ସବୁ କରିବାକୁ, ମୋତେ ଭଲ ଲାଗୁଛି କି? ମୋତେ ତ ଭଲ ଲାଗୁନି ନା, ସେ ମୋର ଲାଇଫ୍କୁ ବର୍ବାଦ କରିଦେଇଛନ୍ତି। ମୁଁ ଚାହୁଁନି ମୋ ଭଳି ଅନ୍ୟ ଅନ୍ୟ ଝିଅମାନେ ଯିଏ ସବୁ ଅଛନ୍ତି ତାଙ୍କୁ ବି ସେ ବର୍ବାଦ କରନ୍ତୁ। ଅନ୍ୟ ଝିଅମାନେ ଟ୍ରାପ୍ରେ ଫସିଛନ୍ତି? ବହୁତ ଅଛନ୍ତି, ବହୁତ, ଏମିତିକି ମୋ କଣ୍ଟାକ୍ଟରେ ବି ଅଛନ୍ତି। ବିଧାୟକଙ୍କ ସହିତ ଥିବା ସମ୍ପର୍କରେ ଯୁବତୀ ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି? ଏମିତିକି ମ୍ୟାରେଜ୍ ଲେଡ଼ି ବି ଅଛନ୍ତି, ସିଏ ବି ତାଙ୍କୁ ବି କହିଛନ୍ତି ତୁ ହଜବେଣ୍ଡକୁ ଛାଡ଼ିଦେ ମୋ ପାଖକୁ ଆସ, ସେ ସମସ୍ତଙ୍କୁ ସେୟାର କରନ୍ତି। ଯେ ପ୍ରକୃତରେ ଏ ପ୍ରକାର କାର୍ଯ୍ୟପନ୍ଥା କ'ଣ ପାଇଁ, ଯେ ଜଣେ ବିଧାୟକ ପାୱାରରେ ଅଛନ୍ତି ବୋଲି ନିଜର ପାୱାରକୁ ମିସ୍ୟୁଟିଲାଇଜେସନ୍ କରୁଛନ୍ତି, ନା ନିଜର ଅଭିଳାଷ ଏଇଆ ଯେ ସୋମାଲିକା ଦାସଙ୍କ ପରି ଜଣେ ପରେ ଜଣେ ଯୁବତୀ ଆସିବେ ଏବଂ ସେମାନଙ୍କ ସହିତ ସେ ଖେଳିବେ? ପ୍ରକୃତର କାରଣ ତାଙ୍କ ହାବିଟ୍ ସେୟା, ମୁଁ ଯେତିକି ଏବେ ଏତେ ଦିନ ଭିତରେ ଜାଣିସାରିଲିଣି, ତ ସେ ପ୍ରତ୍ୟେକଟି ଝିଅଙ୍କ ସାଙ୍ଗରେ ସେମିତି କରନ୍ତି, ଏକା ମୁଁ ନୁହଁ। ମୁଁ ତ ଏତେ ଦିନ ହେଲାଣି ଚୁପ୍ ହେଇକି ରହିଯାଇଥିଲି, ମୁଁ ଜାଣି ହିଁ ପାରୁନଥିଲି, ତ ଏମିତି ବହୁତ ଝିଅଙ୍କ ସାଙ୍ଗରେ କରିକି ତାଙ୍କ ଜୀବନ ନଷ୍ଟ କରିଛନ୍ତି। ସୁମାଗୀ ମ୍ୟାଡ଼ାମ, ଆପଣ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କେତେ ବର୍ଷ ବିଧାୟକଙ୍କ ସହିତ ସମ୍ପର୍କରେ ଥିଲେ, ଏବଂ ବିଧାୟକ ହେବା ପୂର୍ବରୁ ଏ ସମ୍ପର୍କ, ନା ବିଧାୟକ ହେବା ପରେ? ଲୋକଙ୍କ ମନରେ କିଞ୍ଚିତ ପ୍ରଶ୍ନ ବି ଆସୁଛି ଯେ ହୁଏତ ବିଜୟ ଶଙ୍କର ବିଧାୟକ ହେଇଗଲେ ଯେଉଁଥିପାଇଁ କି ଆଜି ଜଣେ ଯୁବତୀ ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ନାଇଁ ନା, ବିଧାୟକ ହୋଇନଥିଲେ ଯେତେବେଳେ ସେ ମୋ ଫ୍ରେଣ୍ଡ ଥିଲେ, 2018 ଏସବୁ ଜିନିଷ ସାଙ୍ଗରେ ମିଷ୍ଟେକ୍ ଲାଗି ହିଁ ମ୍ୟାରେଜ୍ ଫିକ୍ସ ହେଇଥିଲା, ଯେହେତୁ ମ୍ୟାରେଜ୍ ଫିକ୍ସ ହେଇଥିଲା ସେଥିଲାଗି ମୁଁ କଥାବାର୍ତ୍ତା ଚାଲିଥିଲା ମୋର, ତ ମ୍ୟାରେଜ୍ ଯେହେତୁ ଫିକ୍ସ ହେଇଛି ତ ମୁଁ ତ କଥାବାର୍ତ୍ତା ବନ୍ଦ କରିପାରିବିନି ନା। ତା'ପରେ ମୋର ଟ୍ରେନିଂ ଥିଲା, ମୁଁ ପଳେଇଲି, ତା'ପରେ ତାଙ୍କ ବାପାଙ୍କ ଡେଥ୍ ହେଇଗଲା, ତା'ପରେ ଯେତେବେଳେ ବର୍ଷେ ପୁରିଲା ପ୍ରେସରାଇଜ୍ କଲାବେଳକୁ ଆଉ ସେ ଧରାଛୁଆଁ ଦେଲେନି। ଯେ ଗୋଟେ ବିଧାୟକ ଜଣେ ସବ୍ ରେଜିଷ୍ଟର ଅଫିସରେ କହୁଛନ୍ତି ବିବାହ କରିବେ, ସେଠି ଆପଣଙ୍କର କଥାବାର୍ତ୍ତା ହେଉଛି, ଆଇନ ସମ୍ମତରେ କାଗଜପତ୍ର ବି ହେଲା, ସେଇଦିନ କ'ଣ କହିଲେ, ତାର ପ୍ରମାଣ ତଥ୍ୟ ଅଛି? ତାପରେ ବି ଆପଣଙ୍କ ଘରକୁ ଯାଇଥିଲେ ବୋଲି କୁହାହଉଛି? ଘରକୁ ଯାଇକି କହିଲେ କି ଏସ୍ପିଙ୍କ ପାଖରେ ଯେଉଁ ଆପ୍ଲିକେସନ୍ ଦିଆହେଇଛି ତାକୁ ଉଠେଇ ଦିଏ, ତାପରେ ମୁଁ ମ୍ୟାରେଜ୍ କରିବି, ଏଇଟା ହିଁ ମୋତେ କହିଥିଲେ, ଯେଉଁଟାକି ପ୍ରମାଣ ଏପର୍ଯ୍ୟନ୍ତ ବି ମୋ ପାଖରେ ଅଛି।